କାଲି ମୁଁ ମୋ ଶାଶୁ ଘରୁ ଆମ ଘରକୁ ଯାଇଥିଲି। ଆଉ ଘରୁ ଫେରୁଥିବା ବାଟରେ କେଜାଣି କ'ଣ ପାଇଁ ବ୍ୟାଗ୍ରେ ଗୋଟେ ଖଟଖଟ ସାଉଣ୍ଡ ହେଲା। ଆଉ ବ୍ୟାଗ୍ ଯେତେବେଳେ ଖୋଲିକି ଦେଖିଲି ତା ଭିତରେ ମୋର 1.5 ମାସର ଛୁଆ ବିଲେଇଟା ପଶି ଯାଇଥିଲା। ଯେତିକି ବାଟ ମୁଁ ଆସି ସାରିଥିଲି ଘରଠାରୁ ସେଟା ପାଖାପାଖି 11-12 କିଲୋମିଟର ହେବ। ତ ଘରକୁ ଆଉ ଥରେ ଫେରିକି ଯିବାଟା ମୁଁ ପସିବଲ୍ ଭାବିଲିନି। ତାକୁ ଧରିକି ଶାଶୁଘର ଆଡ଼କୁ ଆସିଲି। ଜାଣିନଥିଲି ତାଙ୍କ ରିଆକ୍ସନ୍ କ'ଣ ହେବ, ସେମାନେ ଆଲାଉ କରିବେ ନା ନାହିଁ। ଯେତେବେଳେ ଧରିକି ପଳେଇ ଆସିଛି ପାଖାପାଖି 1-2 ଦିନ ତ ନିହାତି ଭାବରେ ପାଖରେ ରଖିକି ହିଁ ଛାଡ଼ିବି ନା। ମନରେ ଡର ଥିଲା ଯେ ତାଙ୍କ ଘରେ ପହଞ୍ଚି ସାରିଲା ପରେ ସେମାନେ କେମିତି ରିଆକ୍ଟ କରିବେ, ମୋତେ ଗାଳି କରିବେ କି କ'ଣ। ହେଲେ ନିରୀହ ମୁହଁଟା ଦେଖିଲା ପରେ ଭାବିଲି ଯେ ଟିକିଏ ଗାଳି ତ ୟା ପାଇଁ ସହି ହିଁ ଯିବେ। ତାକୁ ଧରିକି ଆସିଲି। ଗେଟ୍ ପାଖରେ ପହଞ୍ଚୁ ପହଞ୍ଚୁ ଦେଖିଲି ମୋ ଶାଶୁ ଛିଡ଼ା ହେଇଛନ୍ତି। ମୋତେ ବହୁତ ନର୍ଭସ୍ ଲାଗିଲା। ମୁଁ ଭାବିଲି ସେ ମୋତେ ଗାଳି କରିବେ, ରାଗିବେ, କିନ୍ତୁ ନାଇଁ, ସେମିତି କିଛି ବି ହେଲାନି। ତାଙ୍କର ରିଆକ୍ସନ୍ ବହୁତ ଭଲ ଥିଲା। ତାଙ୍କୁ ଜଣେଇଲି ଯେ ମୁଁ 1-2 ଦିନ ପାଖରେ ରଖିବି, ମୋ ଭଉଣୀ ଆସିଲେ ସେ ତାକୁ ନେଇଯିବ। ତାଙ୍କର ନ ରାଗିବାର କାରଣ ହେଉଛି ବହୁତ ବର୍ଷ ପୂର୍ବରୁ ତାଙ୍କ ଘରେ ବି ବହୁତ ସାରା ବିଲେଇ କୁକୁର ଥିଲେ, ପାଖାପାଖି 20-25ଟା। ମୁଁ ମଣିଷଙ୍କ ସହିତ ଏତେ ସମୟ ବିତେଇ ପାରେନି। କେଜାଣି କ'ଣ ପାଇଁ ଛୋଟବେଳୁ ଆଜି ପର୍ଯ୍ୟନ୍ତ ମୁଁ ଅଧିକ ସମୟ ଯଦି କାହା ସହ ବିତେଇଛି ସେମାନେ ହେଉଛନ୍ତି ଗାଈ, ବିଲେଇ, କୁକୁର ଏମାନଙ୍କ ସହିତ। ଗୋଟେ ଟାଇମ୍ ଏମିତି ଆସିଲା ମୋତେ ଲାଗିଲା କି ଚିକେନ୍ ମଟନ୍ ଆଉ ଖାଇବା ଠିକ୍ ଲାଗୁନି, ଛାଡ଼ିଦେଲି। ଆଉ ଏବେ ମୋ ପ୍ରେଗନେନ୍ସି ଟାଇମ୍ରେ ମଧ୍ୟ ମୋତେ ମାଛ, ଅଣ୍ଡା ଯେତେବେଳେ ଖାଇବା ପାଇଁ କୁହାଯାଇଛି ମୁଁ ତାକୁ ବି ଧୀରେ ଧୀରେ କମାଇବା ଷ୍ଟାର୍ଟ କରିଦେଇଛି। କାହିଁକିନା ଯେତେବେଳେ ମୁଁ ଗୋଟେ ଜୀବକୁ ପାଳୁଛି ଆଉ ଜଣକୁ ମାରିକି ତାକୁ ଖାଉଛି ନା, ସତରେ ବହୁତ କଷ୍ଟ ଲାଗୁଛି। ଆଉ ମୋର ପ୍ରେଗନେନ୍ସି ଓଭର ହେବା ଭିତରେ ମୁଁ ସମ୍ପୂର୍ଣ୍ଣ ରୂପରେ ଆମିଷ ଖାଇବା ଛାଡ଼ିଦେବି। ଆରେ ହଁ, ଏତେ କଥା ଭିତରେ କହିବାକୁ ଭୁଲି ଯାଇଛି, ଇଏ ହେଉଛି ମୋ ସୁନ୍ଦରୀର ସାନ ଝିଅ। ତା ଦେହ ବହୁତ ଖରାପ ଥିଲା। ଏତେ ଖରାପ ଥିଲା ଯେ ସେ ଖାଇବା ପିଇବା ହିଁ ଠିକ୍ଠାକ୍ କରୁନଥିଲା। ମୁଁ ଭାବିଲି ତାକୁ 2-3 ଦିନ ପାଖରେ ତ ରଖିବାର ଅଛି, ତାକୁ ଖୁଆଇ ପିଆଇ ସୁସ୍ଥ କରି ଛାଡ଼ିବି। ଆଉ ସତ କହୁଛି, କାଲିଠାରୁ ଆଜି ଭିତରେ ସେ ଏତେ ଆକ୍ଟିଭ୍ ହେଇକି ଖେଳୁଛି, କହିବାର କଥା ନାହିଁ। କାଲି ସେ ଏମିତି ଘରେ ଥିଲା, ମୋତେ ଲାଗିଲା କି କାଲି ହିଁ ମରିଯିବ, କିନ୍ତୁ ଆଜି ସେ ଖେଳୁଛି, ଖାଉଛି, ଆଉ ସମସ୍ତଙ୍କୁ ଧୀରେ ଧୀରେ ଚିହ୍ନିବାକୁ ଲାଗୁଛି। ଶାଶୁ ଘରେ କେବଳ ମୁଁ ଏକା ନୁହେଁ, ମୋ ସ୍ୱାମୀ, ମୋ ଶାଶୁ, ତାପରେ ମୋର ଭଣଜା, ଭାଣିଜୀ, ସମସ୍ତେ ମୋ ଛୁଆକୁ ଦେଖିକି ବହୁତ ଖୁସି ଅଛନ୍ତି, ବହୁତରୁ ବହୁତ। ଆପଣମାନେ କମେଣ୍ଟ ବକ୍ସରେ ସଜେଷ୍ଟ କରନ୍ତୁ ତା ନାଁ କ'ଣ ରଖିବା। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। କାଲି ମୁଁ ମୋ ଶାଶୁ ଘରୁ ଆମ ଘରକୁ ଯାଇଥିଲି। ଆଉ ଘରୁ ଫେରୁଥିବା ବାଟରେ କେଜାଣି କ'ଣ ପାଇଁ ବ୍ୟାଗ୍ରେ ଗୋଟେ ଖଟଖଟ ସାଉଣ୍ଡ ହେଲା। ଆଉ ବ୍ୟାଗ୍ ଯେତେବେଳେ ଖୋଲିକି ଦେଖିଲି ତା ଭିତରେ ମୋର 1.5 ମାସର ଛୁଆ ବିଲେଇଟା ପଶି ଯାଇଥିଲା। ଯେତିକି ବାଟ ମୁଁ ଆସି ସାରିଥିଲି ଘରଠାରୁ ସେଟା ପାଖାପାଖି 11-12 କିଲୋମିଟର ହେବ। ତ ଘରକୁ ଆଉ ଥରେ ଫେରିକି ଯିବାଟା ମୁଁ ପସିବଲ୍ ଭାବିଲିନି। ତାକୁ ଧରିକି ଶାଶୁଘର ଆଡ଼କୁ ଆସିଲି। ଜାଣିନଥିଲି ତାଙ୍କ ରିଆକ୍ସନ୍ କ'ଣ ହେବ, ସେମାନେ ଆଲାଉ କରିବେ ନା ନାହିଁ। ଯେତେବେଳେ ଧରିକି ପଳେଇ ଆସିଛି ପାଖାପାଖି 1-2 ଦିନ ତ ନିହାତି ଭାବରେ ପାଖରେ ରଖିକି ହିଁ ଛାଡ଼ିବି ନା। ମନରେ ଡର ଥିଲା ଯେ ତାଙ୍କ ଘରେ ପହଞ୍ଚି ସାରିଲା ପରେ ସେମାନେ କେମିତି ରିଆକ୍ଟ କରିବେ, ମୋତେ ଗାଳି କରିବେ କି କ'ଣ। ହେଲେ ନିରୀହ ମୁହଁଟା ଦେଖିଲା ପରେ ଭାବିଲି ଯେ ଟିକିଏ ଗାଳି ତ ୟା ପାଇଁ ସହି ହିଁ ଯିବେ। ତାକୁ ଧରିକି ଆସିଲି। ଗେଟ୍ ପାଖରେ ପହଞ୍ଚୁ ପହଞ୍ଚୁ ଦେଖିଲି ମୋ ଶାଶୁ ଛିଡ଼ା ହେଇଛନ୍ତି। ମୋତେ ବହୁତ ନର୍ଭସ୍ ଲାଗିଲା। ମୁଁ ଭାବିଲି ସେ ମୋତେ ଗାଳି କରିବେ, ରାଗିବେ, କିନ୍ତୁ ନାଇଁ, ସେମିତି କିଛି ବି ହେଲାନି। ତାଙ୍କର ରିଆକ୍ସନ୍ ବହୁତ ଭଲ ଥିଲା। ତାଙ୍କୁ ଜଣେଇଲି ଯେ ମୁଁ 1-2 ଦିନ ପାଖରେ ରଖିବି, ମୋ ଭଉଣୀ ଆସିଲେ ସେ ତାକୁ ନେଇଯିବ। ତାଙ୍କର ନ ରାଗିବାର କାରଣ ହେଉଛି ବହୁତ ବର୍ଷ ପୂର୍ବରୁ ତାଙ୍କ ଘରେ ବି ବହୁତ ସାରା ବିଲେଇ କୁକୁର ଥିଲେ, ପାଖାପାଖି 20-25ଟା। ମୁଁ ମଣିଷଙ୍କ ସହିତ ଏତେ ସମୟ ବିତେଇ ପାରେନି। କେଜାଣି କ'ଣ ପାଇଁ ଛୋଟବେଳୁ ଆଜି ପର୍ଯ୍ୟନ୍ତ ମୁଁ ଅଧିକ ସମୟ ଯଦି କାହା ସହ ବିତେଇଛି ସେମାନେ ହେଉଛନ୍ତି ଗାଈ, ବିଲେଇ, କୁକୁର ଏମାନଙ୍କ ସହିତ। ଗୋଟେ ଟାଇମ୍ ଏମିତି ଆସିଲା ମୋତେ ଲାଗିଲା କି ଚିକେନ୍ ମଟନ୍ ଆଉ ଖାଇବା ଠିକ୍ ଲାଗୁନି, ଛାଡ଼ିଦେଲି। ଆଉ ଏବେ ମୋ ପ୍ରେଗନେନ୍ସି ଟାଇମ୍ରେ ମଧ୍ୟ ମୋତେ ମାଛ, ଅଣ୍ଡା ଯେତେବେଳେ ଖାଇବା ପାଇଁ କୁହାଯାଇଛି ମୁଁ ତାକୁ ବି ଧୀରେ ଧୀରେ କମାଇବା ଷ୍ଟାର୍ଟ କରିଦେଇଛି। କାହିଁକିନା ଯେତେବେଳେ ମୁଁ ଗୋଟେ ଜୀବକୁ ପାଳୁଛି ଆଉ ଜଣକୁ ମାରିକି ତାକୁ ଖାଉଛି ନା, ସତରେ ବହୁତ କଷ୍ଟ ଲାଗୁଛି। ଆଉ ମୋର ପ୍ରେଗନେନ୍ସି ଓଭର ହେବା ଭିତରେ ମୁଁ ସମ୍ପୂର୍ଣ୍ଣ ରୂପରେ ଆମିଷ ଖାଇବା ଛାଡ଼ିଦେବି। ଆରେ ହଁ, ଏତେ କଥା ଭିତରେ କହିବାକୁ ଭୁଲି ଯାଇଛି, ଇଏ ହେଉଛି ମୋ ସୁନ୍ଦରୀର ସାନ ଝିଅ। ତା ଦେହ ବହୁତ ଖରାପ ଥିଲା। ଏତେ ଖରାପ ଥିଲା ଯେ ସେ ଖାଇବା ପିଇବା ହିଁ ଠିକ୍ଠାକ୍ କରୁନଥିଲା। ମୁଁ ଭାବିଲି ତାକୁ 2-3 ଦିନ ପାଖରେ ତ ରଖିବାର ଅଛି, ତାକୁ ଖୁଆଇ ପିଆଇ ସୁସ୍ଥ କରି ଛାଡ଼ିବି। ଆଉ ସତ କହୁଛି, କାଲିଠାରୁ ଆଜି ଭିତରେ ସେ ଏତେ ଆକ୍ଟିଭ୍ ହେଇକି ଖେଳୁଛି, କହିବାର କଥା ନାହିଁ। କାଲି ସେ ଏମିତି ଘରେ ଥିଲା, ମୋତେ ଲାଗିଲା କି କାଲି ହିଁ ମରିଯିବ, କିନ୍ତୁ ଆଜି ସେ ଖେଳୁଛି, ଖାଉଛି, ଆଉ ସମସ୍ତଙ୍କୁ ଧୀରେ ଧୀରେ ଚିହ୍ନିବାକୁ ଲାଗୁଛି। ଶାଶୁ ଘରେ କେବଳ ମୁଁ ଏକା ନୁହେଁ, ମୋ ସ୍ୱାମୀ, ମୋ ଶାଶୁ, ତାପରେ ମୋର ଭଣଜା, ଭାଣିଜୀ, ସମସ୍ତେ ମୋ ଛୁଆକୁ ଦେଖିକି ବହୁତ ଖୁସି ଅଛନ୍ତି, ବହୁତରୁ ବହୁତ। ଆପଣମାନେ କମେଣ୍ଟ ବକ୍ସରେ ସଜେଷ୍ଟ କରନ୍ତୁ ତା ନାଁ କ'ଣ ରଖିବା। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।